ଆଜି ଆମ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଘରେ କେଉଁ 5ଟି ଜିନିଷ ରଖିବା ଦ୍ୱାରା ଘର ସୁଖ ଓ ଶାନ୍ତିରେ ଭରି ଯାଇଥାଏ। ଅନେକ ଲୋକ ବାସ୍ତୁଶାସ୍ତ୍ର ଉପରେ ବିଶ୍ୱାସ କରନ୍ତି। ବାସ୍ତୁ ଉପରେ ଗୁରୁତ୍ୱ ଦେଇ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ କରନ୍ତି। ବାସ୍ତୁ ଅନୁସାରେ ଘରେ 5ଟି ଜିନିଷ ରଖିବା ଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି 5ଟି ଜିନିଷ। ଚନ୍ଦନ। ଚନ୍ଦନ ନକାରାତ୍ମକ ଶକ୍ତିକୁ ଦୂର କରେ। ସବୁ ଦେବୀ ଦେବତାଙ୍କ ପୂଜାରେ ମଧ୍ୟ ଚନ୍ଦନକୁ ବ୍ୟବହାର କରାଯାଏ। ଚନ୍ଦନ ଟିକା ମୁଣ୍ଡରେ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। ବୀଣା। ବୀଣା ମା ସରସ୍ୱତୀଙ୍କର ଅତି ପ୍ରିୟ। ବୀଣା ଘରେ ରଖିଲେ ମା ସରସ୍ୱତୀଙ୍କ କୃପା ଘର ଉପରେ ସବୁବେଳେ ପଡ଼ିଥାଏ। ଘିଅ। ଘିଅକୁ ଘରେ ରଖି ନିୟମିତ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ଘରେ ଠାକୁରଙ୍କ ପାଖରେ ଘିଅ ଦୀପ ଜାଳିବା ଶୁଭ। ମହୁ। ମହୁ ରଖିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସବୁ ଦେବୀ ଦେବତାଙ୍କୁ ଭୋଗ ଲଗାଇବା ସମୟରେ ମହୁ ମଧ୍ୟ ବ୍ୟବହାର କରାଯାଇଥାଏ। ସଫା ପାଣି। ଘରେ ସର୍ବଦା ସଫା ପାଣି ରଖନ୍ତୁ। ଘରକୁ ଅତିଥି ଆସିଲେ ପ୍ରଥମେ ପାଣି ଦେଇ ତାଙ୍କର ସ୍ୱାଗତ କରନ୍ତୁ। ଏପରି କରିବା ଦ୍ୱାରା କୁଣ୍ଡଳୀରେ ଥିବା ସବୁ ଦୋଷ ଦୂର ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।